ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ମୋ ଗାଁରୁ ଆସିଲା ବେଳେ ମା ଦେଇ ଦେଇଥିଲେ କିଛି ଶାଗ ତାଙ୍କ ପୁଅ ପାଇଁ, କାରଣ ସେ ମଧ୍ୟ ଶାଗ ପ୍ରିୟ। ତେଣୁ ବାଡ଼ି ଶାଗ କିଛି ତୋଳିକି ଦେଇଥିଲେ, ସଜନି ଶାଗ ମଧ୍ୟ ତା ସହ ଦେଇ ଦେଇଥିଲେ କିଛି ସଜନି ଛୁଇଁ। ଆଉ ମୋ ବାଡ଼ିରୁ ନେଇ ଆସିଥିଲି କିଛି ଭୃସଙ୍ଗ ପତ୍ର ଆଉ କିଛି କଞ୍ଚା ଆମ୍ବ ଦେଇଥିଲେ ମା ତାଙ୍କ ପୁଅ ପାଇଁ କି ପ୍ରତ୍ୟେକ ଦିନ ଡ୍ୟୁଟିରୁ ଆସିଲେ ସରବତ ବନେଇକି ଦେବା ପାଇଁ ଅର୍ଡ଼ର ଦେଇଥିଲେ। ଆଉ ଆମ ଝାଡ଼ଖଣ୍ଡରେ କଣ୍ଟ୍ରୋଲରେ ମିଳିଥାଏ ଚାନା ଡାଲି ଚାଉଳ ସହ, ତ ତାକୁ ମଧ୍ୟ ନେଇକି ପଳେଇ ଆସିଥିଲି। ଏପଟେ ଚାଉଳ ଡାଲିକୁ ସବୁ ରଖାରଖି କରିଦେଇ, ସବୁ କାମ ସାରିଦେଇ ମୁଁ ରୋଷେଇ ସାରି ଦେଇଥିଲି। ଲଞ୍ଚ ପାଇଁ ସବୁ ପ୍ରକାର ରୋଷେଇ ସାରି ଦେଇ ସାରିଲା ପରେ ମୁଁ ୟାଙ୍କ ପାଇଁ ବନେଇ ଦେଇଥିଲି ଆମ୍ବର ସରବତ। ଗୋଟେ ଆମ୍ବକୁ ସିଝେଇ ଦେଇଥିଲି ଆଉ ଥଣ୍ଡା କରି ବନେଇ ଦେଇଥିଲି ସରବତ ଆଉ ଦେଇ ଦେଇଥିଲି ପିଇବାକୁ। କାହିଁକି ନା ଯେମିତି ଗରମ ହେଉଛି, ଏଇ ଗରମରେ ସମସ୍ତେ ସତର୍କ ରୁହନ୍ତୁ ଆଉ ନିଜର କେୟାର ମଧ୍ୟ ନିଅନ୍ତୁ, କାରଣ ଏହି ଖରା, ଏହି ଗରମ କୌଣସି ସାଧାରଣ ନୁହେଁ। ଏହା ଏକ ବିପଦପୂର୍ଣ୍ଣ ଏଲନିନୋର ଆଗମନ ବୋଲି କୁହାଯାଉଛି। ତେଣୁକରି ସତର୍କ ରୁହନ୍ତୁ ଆଉ ସେଫ୍ରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସରବତ ଦେଇ ସାରିଲା ପରେ ଏପଟେ ମୁଁ ଲଞ୍ଚ ରେଡ଼ି କରିଦେଇ ଖାଇବା ପାଇଁ ଦେଇ ଦେଇଥିଲି। ଆଜି ପାଇଁ ରହିଲି।